ସବୁ ତ ଧୋକା ଦଉଛନ୍ତି ଭାଇ। ଏ ମୋହମାୟା ଛଳ କପଟ ଦୁନିଆରେ ସର୍ବତ ହେଲେ ଟିକେ ଟୁରୁ ଲକ୍ କରିବ, ତ ସେଥିପାଇଁ ଡେରି ନ କରି ମୁଁ ଅର୍ଡର କରିଦେଇଥିଲି ଗୋଟେ ଗ୍ଲାସ ମହବତ। ଆଉ ଭାଇ ଆମର ପୁରା ପ୍ୟାର ସେ ବନେଇକି ବଢେଇ ଦେଇଥିଲେ, ଦେଖୁନାହାନ୍ତି କଲରଟା କେମିତି ପୁରା ପିଙ୍କି ପିଙ୍କି ହେଇଛି। ଉପରେ ଦେଖିଲି କଳା କଳା ଜେଲି ଭାସୁଥିଲା, ପିଇଲା ପରେ ଜାଣିଲି କି ନାଇଁ ରେ ଏଇଟା ତ ମୋବିଲି ବଗୁଲିଟା, ଆଇ ମିନ୍ ନାଣ୍ଡି ବଗୁଲି ମ। ତ ଟେଷ୍ଟ ପୁରା ଭାଇ ମସ୍ତ ଥିଲା, 30 ଟଙ୍କାରେ ପୁରା ଦିଲଖୁସ ହେଇଯାଇଥିଲା। ସିରିୟସଲି ସର୍ବତ ପାଇଁ ମହବତ ଆସିଗଲା। ତ ଲୋକେସନ ଟା ହଉଛି ବାପୁଜୀ ନଗର ICIC ବ୍ୟାଙ୍କ ପାଖରେ ମିଳିଯିବ ଆପଣଙ୍କୁ ମହବତ କି ସର୍ବତ ଷ୍ଟଲ ଟି। ଆଉ ଯଦି ମହବତ ହେଇଥାଏ ଫଲ ଟିକେ କରିଦେବେ ଆଉ।